ସେମିତି କିଛି ହେଇନଥିଲା ଆପଣଙ୍କ ଭିତରେ? ନା, ପ୍ରପୋଜ ନ କଲେ ଆମେ ଜାଣିବ କେମିତି? ମନ କଥାଟା ଜାଣିବ କେମିତି? But I did. ତୋ ଆଖି ମଇନା, ତୋ ଆଖି ମଇନା। ମାନେ ଏମିତି ନାହିଁ, ପ୍ରପୋଜ ମାନେ ସେମିତି ଫୁଲ କିଛି ଦିଆ ନିଆ propose ହେଇକି ନଥିଲା, ଫୁଲ ଦିଆ ନିଆ ସେମିତି ନୁହେଁ। କେମିତି ଥିଲା ସୁଟିଂ propose? ଚାଲିଥିଲା, ଗୀତର ସୁଟିଂ ଚାଲିଥିଲା ଆମର। ତୋ ଆଖି ମଇନା। ତୋ ଆଖି ମଇନାରେ ଗୀତର ସୁଟିଂ ଚାଲିଥିଲା। ସୋ ଆମେ ତା ଆଗରୁ ଗୋଟେ ସିନେମା କରିଥିଲୁ ଧର୍ମ ଦେବତା କହିକି। ସେଥିରେ ବି ସେ ମୋର ଅପୋଜିଟରେ ଥିଲେ ଆଉ ସେଥିରେ ରେଖା ଜୈନ କହିକି ଆଉ ଜଣେ ଅଭିନେତ୍ରୀ, ସେ ବି ଥିଲେ। ମୁଁ ପ୍ରାୟ ଯେତିକି ପିକ୍ଚର କରିଛି, ତାଙ୍କ ସାଙ୍ଗରେ ହିଁ କରିଛି। 11ଟା ସିନେମାରୁ 10ଟା ସିନେମା ମୋ ସାଙ୍ଗରେ କରିଛନ୍ତି। ତ ସେଇଥିରେ ଆମର ଆକ୍ଚୁଆଲି ଏମିତି କଥା ହଉକା, ସେ ଧର୍ମ ବେଳେ ବେଳେ ହୁଅନ୍ତି, ଟିକେ ଟିକେ ମନେ ପଡେ ପୁରୁଣା କଥା ସବୁ। ଏମିତି କଥା ହଉକା ଚାଲିଛି କଥା, ଏମିତି ବସି କଥା ହଉଛୁ, କିଛି ସେମିତି ନାହିଁ। ସେ ବେଡ୍ ଉପରେ ଥିଲା ଆମର ସେ ଗୀତର, ନାଇଁ କି? ଗୀତ ସେଥିରେ ଚାଲିଥିଲା। ସେ ପାରାଦୀପରେ ବେଡ୍ ଉପରେ ଗୀତ ପାରାଦୀପରେ ଗୀତ ଚାଲିଥିଲା ଏମିତି। ଚାଲିଥିଲା। ସେ ସର୍ଟ ଲାଇଟିଂ ହବ, ଇଏ ହବ, ଏମିତି ବସିକି ଜଷ୍ଟ କଥା ହଉଥିଲୁ। ସେ କହିଲେ ସେତେବେଳେ ଯେ ସେ ଧର୍ମ ଦେବତାରେ ଅମୁକରେ ଏମିତି ହେଇଥିଲା, ସେମିତି ହେଇଥିଲା। ଆଉ ତ ସେତେବେଳେ ସେ ଇଏ କରିଦେଇଥିଲେ। ମୋର ମାନେ ଯୋଉ କ୍ୟାରେକ୍ଟର ଅଧାରେ ଅଧାରେ ଅଧା ତାଙ୍କର ଯାଇଥିଲା। ଡେଥ୍ ହେଇଯାଉଛି ସେଥିରେ। ଧର୍ମ ଦେବତା ତ ମୁଁ କହିଥିଲି, ମୁଁ ଯଦି ପୁରାଟା ରହିଥାନ୍ତି, ମୁଁ ଯଦି ତମକୁ ବାହା ହେଇଥାନ୍ତି, ତାହେଲେ ମୁଁ ପୁରା ଫିଲ୍ମରେ ରହିଥାନ୍ତି। ଯେହେତୁ ତ ମତେ ସେଇଟା ଅଧାରୁ ସେତେବେଳେ, ଆଜି ତ ନାହାନ୍ତି, ଅନେକ କଳାକାର ତା ଭିତରେ ନାହାନ୍ତି। ସେତେବେଳେ ଜୋକରେ କହି ବିଜୟ କହିକି ସାଗର, ସେ ଜିନିଷ ସମସ୍ତେ ଥିଲେ। ସବୁ ମୁଁ ବାହାଇଥାନ୍ତି, ମତେ କାହିଁକି ମାରିଦେଲେ? ହୁଁ ହୁଁ ତ ସେତେବେଳେ ସେଇଠି ମାନେ ସେମିତି କିଛି ନଥିଲା, ବଟ୍ ଆଉଟ୍ ଅଫ୍ ଆଉଟ୍ ଅଫ୍ ଏମିତି ଗୋଟେ ମଜାରେ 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 କହୁ କରୁ କରୁ କହୁ। ତ ସେଇଦିନ ବି ସେମିତି ମଜାରେ ମଜାରେ ଚାଲିଥିଲା ଯେ ମାନେ ସେ ସେଠୁ କହିଲେ, ମୁଁ କହୁଥିଲି ସେତେବେଳେ ଯେ ମୁଁ ବାହା ହେଇଥାନ୍ତି, ମତେ କାହିଁକି ମାରିଦେଲେ? ତ ମୁଁ ଜାଣିନି, ମୁଁ କହିଲି ବାହା ହେବା? ମୁଁ ବି ଏମିତି ପଚାରିଲି। ସେ ବି ସେଠୁ ରହିଗଲେ ଷ୍ଟାଣ୍ଡ ନେଇକି। ସେଠୁ ହଁ, ହଉ ଚାଲ, ମାଙ୍କ ସାଙ୍ଗରେ କଥା ହବା। ବାସ୍ ଚାଲୁ। ଫୋନ ସେତେବେଳେ ତ ଇଏ ଲ୍ୟାଣ୍ଡଲାଇନ ଥିଲା। ଲ୍ୟାଣ୍ଡଲାଇନ ସେଇଠି ଥିଲା। ହୁଁ ହୁଁ ମୋବାଇଲ ଆସିଯାଇଥିଲା, କିନ୍ତୁ ମୋବାଇଲ ଧରୁନଥିଲା। ସେତେବେଳେ ପାରାଦୀପରେ ସୁଟିଂ ଚାଲିଥିଲା, ମେ ବି ପାରାଦୀପରେ। ହଁ, ପାରାଦୀପରେ ଲ୍ୟାଣ୍ଡଲାଇନ ରୁ। ଲ୍ୟାଣ୍ଡଲାଇନ ରୁ ଥିଲା। ଆମେ ସେ ହୋଟେଲରେ ଯୋଉଠି ଚାଲିଥିଲା ସୁଟିଂ, ସେଇଠି ଗଲୁ ସାଙ୍ଗେ ସାଙ୍ଗେ 2 ଜଣ। ଲ୍ୟାଣ୍ଡଲାଇନ ରୁ ଗଲୁ, ଫୋନ ଲଗେଇଲି, ସେଠୁ ମା ଉଠେଇଲେ ଫୋନ। ମୁଁ କହିଲି, ବାହା ହେବେ ଆଉ କିଏ? ନା, ମାମା, ନିଅ କଥା ହୁଅ। ସେଠୁ ଧରିଦେଲି ଫୋନ, ସେ କଥା ହେଲେ। ତାପରେ ତ ବାସ୍ ଘରକୁ ସେ ଗଲା ପରେ ସେ ଘରେ କହିଲେ, ଆଉ ବାସ୍ ସରିଲା, ହେଇଗଲା ତ ସେତିକି। ଆଉ କଣ? 2002ରେ ତୋ ଆଖି ମଇନା ହେଇଥିଲା, 2004ରେ ବାହାଘର ହେଲା। ବାହାଘର ହେଲା। ତାପରେ ସାକ୍ଷୀ ରହିଲା ସିଂହ ଦ୍ୱାର।